ଯାହା କହିବି ସତ୍ୟ କହିବି, ଯାହା ସତ୍ୟ ତାହା ହିଁ କହିବି। କିଛି ଲୋକ ଅଛନ୍ତି ଯିଏ ଗରିବ କୋଟି କୋଟି ମରିବ ଏହା କହନ୍ତି। ହେଲେ ମୋ ଭାଇ ପରମେଶ୍ୱରଙ୍କର ଲେଖା କ'ଣ କହୁଛି ଆଗେ ଲେଖାକୁ ଧ୍ୟାନ ଦିଅ। ଆଦି ପୁସ୍ତକ 3 ପର୍ବ 19 ପଦ କହେ, ତୁମ୍ଭେ ଯେଉଁ ମୃତ୍ୟୁକାରୁ ଘୃଣିତ ହେଲ ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଜାଳରେ ଆହାର କରିବ। ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିବ। ଏଇଟା ଆମମାନଙ୍କୁ ପରମେଶ୍ୱର ଅଭିଶାପ ଦେଇଛି। କାହିଁକି ଦେଇଛି? ଆମମାନେ ଯେଉଁ ପରମେଶ୍ୱରଙ୍କର କଥା ନ ମାନିକି ଉଲ୍ଲଙ୍ଘନ କଲୁ, ସେଇଥିପାଇଁ ଆମମାନଙ୍କୁ ଅଭିଶାପ ଦିଆହେଲା। ତହିଁରେ ପ୍ରଭୁ ଯୀଶୁ ମସିହ ସହଭାଗିତାରେ ଅନନ୍ତ ଜୀବନ ହେଲା। ଭୁଲନ୍ତୁ ନାହିଁ, ଲେଖା ଅଛି। ସମସ୍ତଙ୍କୁ ଧନ୍ୟବାଦ।